ମଣିଷ ଆଜି ବଞ୍ଚିଛି, ମଣିଷର ଖାଦ୍ୟ ସେ ଯାହା ଖାଇବା କଥା ସେ ଖାଉଛି, କିନ୍ତୁ ଗୋଟେ ସେଇ ଅତୀତର କଞ୍ଚା ମାଂସ ଖାଦ୍ୟକୁ ଖାଇ ଆଜି ସେ ସିଝା ମାଂସ ଖାଉଛି, ବିରିୟାନୀ ଖାଉଛି ଇତ୍ୟାଦି। କିନ୍ତୁ ଆଜି ଯେଉଁ ପଶୁପକ୍ଷୀମାନେ ସିଏ ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ଏମିତିକି ମଣିଷଟିଏ ଫାଶୀଖୁଣ୍ଟକୁ ଯିବା ପୂର୍ବରୁ ତାର ଖାଦ୍ୟପେୟ ସ୍ୱାସ୍ଥ୍ୟ ପ୍ରଥମେ ପରୀକ୍ଷା ହେଉଛି। ଠିକ ସେହିପରି ଗୋଟେ ଜୀବେ ନିଷ୍ଠୁରତା ବୋଲି ଗୋଟେ ସରକାରଙ୍କର କାର୍ଯ୍ୟକ୍ରମକୁ ଏଇ ଅନୁଷ୍ଠାନ ବିଶ୍ୱ ସନାତନ ସେବା ସଂଘ ନାମରେ ଆମେ ବି କରିଥିଲୁ ଏବଂ ଲୋକଙ୍କୁ ବୁଝେଇଥିଲୁ। ଯେଉଁ ପଶୁପକ୍ଷୀମାନଙ୍କୁ ତୁମେ ମାରୁଛ ବା ମାରିବାକୁ ନେଉଛ, ତାଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନ୍ତର ଟିକେ ଖାଇବାକୁ ଦିଅ। ସେସବୁ କଥା ଗୋଟେ ପାଣିର ଗାର ଭଳି ହେଲା କି କ'ଣ କଲା, କେତେ ଜଣ ମାନିଥିବେ। ଏବେ ବି ଆମେ ଭାରତବର୍ଷରେ ବୁଲୁଛୁ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ଗୋଟେ ସମସ୍ୟା, ଛେଳିଟିଏ କଟା ହେବ, କୁକୁଡ଼ାଟିଏ କଟା ହେବ, ଲୋକଙ୍କ ଆଗରେ ସେ କୁକୁଡ଼ାକୁ କଟା ହେବ, ତା ଶବ୍ଦ ଲୋକ ଶୁଣୁଥିବେ, ଛେଳିଟି କଟା ହେବ, ଲୋକ ଠିଆ ହେଇଥିବେ, ତାଙ୍କରି ଆଗରେ କଟା ହେବ। ଏଇସବୁ କଥାକୁ ଯେତେବେଳେ ଆମ ଯୁବକମାନେ ବା ଆମ ପୁଅ ଝିଅ ଭବିଷ୍ୟତର ପୁଅ ଝିଅମାନେ ଦେଖିବେ ଯେ ଏମିତି କଟା ହେଉଛି, ଏମିତି ବେକରେ ଏମିତି ଲାଗୁଛି, ଏମିତି କଟା ହେଉଛି, ସେ ସେମିତି ବି ମଣିଷକୁ କାଟୁଛନ୍ତି। ଏବେ ଆପଣମାନେ ତ ଜାଣିଛନ୍ତି ମଣିଷମାନଙ୍କୁ କାଟିବା ବାପ ପୁଅକୁ, ପୁଅ ବାପକୁ, କେଉଁଠି ସ୍ୱାମୀ ସ୍ତ୍ରୀକୁ, କେଉଁଠି ସ୍ତ୍ରୀ ମଧ୍ୟ ମା ମଧ୍ୟ ପୁଅ ଝିଅଙ୍କୁ, ଏଭଳି ନିଷ୍ଠୁରତା ଆଚରଣର ପରୋକ୍ଷରେ ପଶ୍ଚାତରେ ନିଶ୍ଚିତ ଜୀବହିଂସା ଅନେକ ପରିମାଣରେ ଦାୟୀ। ତେଣୁ ଆଇନ ଆଇନ ବାଟରେ ଯାଉ, ଏମିତି ଗୋଟିଏ ଆଇନ ହଉ, ଆମେ ଚାହିଁଲେ ବି ଭାରତବର୍ଷରୁ କି ବିଶ୍ୱରୁ ଜୀବହିଂସା ବନ୍ଦ କରିପାରିବା ନାହିଁ। ଏଥିପାଇଁ ବହୁ ମହାପୁରୁଷମାନେ ଜନ୍ମ ହେଇ ବିଫଳ ହେଇଛନ୍ତି। ତେଣୁ ବଳିଆ ମଧ୍ୟ ସେଭଳି ଭାବନା କିଛି ରଖିନାହିଁ।